ଭାଇମାନେ, ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇକିନା ଭାରତରେ ମଧ୍ୟ ଇକୋନୋମି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି ଏବଂ ସାରା ଭାରତରେ ଗ୍ୟାସ୍ ସିଲିଣ୍ଡରକୁ ନେଇକିନା ବହୁତ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। ସେହି ସମୟରେ ଅନ୍ଧଭକ୍ତ କ'ଣ କହୁଛି, ଆପଣମାନେ ଦେଖନ୍ତୁ। 2 ଦିନ ତଳେ ଅନ୍ଧଭକ୍ତ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା। ଗୋଟେ ନାଇଁ, ଦୁଇଟା ଭିଡ଼ିଓ ପୋଷ୍ଟ କରିଥିଲା। ତାର ଦୁଇଟା ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ। ଗୋଟେ ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ତାପରେ ମୁଁ କହିବି। କାଲି ଗ୍ୟାସ୍ ବୁକିଂ ହେଲା, ଆଜି ଆସି ଘରେ। ହେଲେ କେତେ ଛୋଡ଼ି ପକାଉଛନ୍ତି, ଆମକୁ ଗ୍ୟାସ୍ ମିଳୁନି। ଖାସ୍ କରିକି ପପୁ ବିହନ ଛୁଆ ଆଉ ପାଣ୍ଡୁ ବିହନ ଛୁଆମାନେ। ଦେଖିଲେ, ଇଏ ତା ଭିଡ଼ିଓରେ କହୁଛି, କାଲି ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ, ତାର ଘରକୁ ଆଜି ପହଞ୍ଚିଗଲା। ପୁଣି ଏମିତି ମିଛୁଆ ଅନ୍ଧଭକ୍ତ ଲୋକମାନେ ହିଁ ଆମ ଭାରତରେ ଦିନକୁ ଦିନ, ଦିନକୁ ଦିନ ଭାଇରସ୍ ହେଇକି ବଢ଼ି ଚାଲିଛନ୍ତି। ଯଦି କାଲି ବୁକିଂ କଲେ ଆଜି ଗ୍ୟାସ୍ ମିଳିବାର ହେଇଥିଲେ, ଆପଣମାନେ ତଳେ ଭିଡ଼ିଓରେ ଦେଖିପାରୁଥିବେ, ଗ୍ୟାସ୍ ସିଲିଣ୍ଡର ପାଇଁ ଲୋକମାନେ ଦାଦନ ଖଟି ଯାଇଛନ୍ତି। ଆମର ଓଡ଼ିଶାବାସୀ ହେଉ କି ଅନ୍ୟ ଷ୍ଟେଟ୍ର ଲୋକମାନେ, ଯେଉଁ ରୋଜଗାର କରିବା ପାଇଁ, ନିଜର ଫ୍ୟାମିଲି ପେଟ ପାଟଣା ପୋଷିବା ପାଇଁ ପରି ଅନ୍ୟ ଷ୍ଟେଟ୍ମାନଙ୍କୁ କାମ କରିବା ପାଇଁ ଯାଇଛନ୍ତି, ସେମାନେ ନିଜ ନିଜ କାମ ଜାଗାରୁ ଛାଡ଼ିକି ଗାଁକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ସେଠି ଗ୍ୟାସ୍ ମିଳୁନି, ସେମାନଙ୍କୁ ଖାଇବା ପିଇବା ରହିବା ଅସୁବିଧା ବହୁତ ହେଉଛି। ଆଉ ସେଠାକାର ଗଭର୍ଣ୍ଣମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ ଯାହାକୁ ଅସୁବିଧା ହେଉଛି, ସେମାନେ ନିଜ ନିଜ ଘରକୁ ଫେରିଯାଅ ଏବଂ ଘରେ ରହିକି ଏଇ ଲକଡାଉନ୍ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ବୋଲି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଛି। ସେଥିପାଇଁ ଆପଣମାନେ ତଳେ ସ୍କ୍ରିନ୍ରେ ମଧ୍ୟ ଦେଖୁଥିବେ, ସୁରାଟର ଟ୍ରେନ୍ରେ ଟିକେଟ୍ ପାଇଁ ବୋଲିକି କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ଦିଲ୍ଲୀର ମେଟ୍ରୋ, ଦିଲ୍ଲୀର ରେଲୱେ ଷ୍ଟେସନରେ ମଧ୍ୟ କେତେ ଭିଡ଼ ଭିଡ଼ ଜମିଛି। ଅନ୍ଧଭକ୍ତମାନଙ୍କୁ ଏ ଜିନିଷ ଦେଖାଯାଉନି ବୋଧେ। ହେଲେ ବି ସରକାରର ଏଜେଣ୍ଡା ବଞ୍ଚେଇ ଚାଲିଛନ୍ତି ଯେ ଯାହା ହେଲେ ହଉ, ସରକାରକୁ ଭୋଟ ଦେବୁ। ଭୋଟ କଥା ଏଠି ପଡ଼ିନି ଭାଇ, ଭାଇଚାରାର କଥା। ଏବେ ସମୟ ଆସୁଛି, ହାତକୁ ହାତ ଧରିକି ମିଶିକି କେମିତି ଏ ପରିସ୍ଥିତିକୁ ସାମ୍ନା କରିବା ସମୟ ଆସିଛି। ଏ ଅନ୍ଧଭକ୍ତର ଆଉ ଗୋଟେ ଭିଡ଼ିଓ ଦେଖ, ତାପରେ ମୁଁ କହୁଛି ଆକୁ। 2029ରେ ମୋ ଭୋଟ ବିଜେପିକୁ। କାହିଁକି କଥା କହୁଛି ଜାଣିଛ ନା? ପେଟ୍ରୋଲ ରେଟ୍ ହବ ତ କିଛି ନାହିଁ, ବ୍ୟାଟେରୀ ଗାଡ଼ି ଚଢ଼ିବି, ହେଲେ ମୋ ଭୋଟ ବିଜେପିକୁ। ତେଲ ରେଟ୍ ହେଇଯିବ ତ, ହେଲେ ମୋ ଭୋଟ ବିଜେପିକୁ। ଏକଥା କାହିଁ କହୁଛି ଜାଣିଛ ନା? ଆଗେ ମୋ ଦେଶ, ମୋ ଦେଶକୁ ଦେଖିଲା ଭଳିଆ ଜଣେ ହେଉଛି, ସେ ହେଉଛି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାକି ସବୁ ଦେଶଦ୍ରୋହ, ଏଇଟା ମନେ ଆମ ଦେଶର ମା ଭଉଣୀମାନଙ୍କର ରେପ୍ ହେଇଯାଉଛି, ଭିଡ଼ିଓ ବନେଇ ବନେଇ ବିଜେପି ବାଲା ମାନେ ରଖୁଛନ୍ତି ତ କିଛି କଥା ନାହିଁ। ଆହୁରି ଅଛନ୍ତି ବଳକା ମା ଭଉଣୀମାନେ, ରେପ୍ କରନ୍ତୁ, କିନ୍ତୁ ତୁମର ଭୋଟ ବିଜେପିକୁ। ତମେ ଶଳା ମୂର୍ଖମାନଙ୍କୁ, ଏମିତି ଲୋକମାନଙ୍କୁ କ'ଣ କହିବା ଦରକାର? ଏଇମାନେ ତ ଆମ ତ ଦେଶର ଅସଲି ଆତଙ୍କବାଦୀ, ଦେଶଦ୍ରୋହୀମାନେ। ଏମାନଙ୍କର ଏମିତି ମାନସିକତା ଯୋଗୁଁ ବଡ଼ ବଡ଼ ଅଘଟଣ ଘଟଣା ଗୁଡ଼ାକ ଘଟିଯାଉଛି। ଏମିତି ଲୋକମାନଙ୍କୁ ଯେଉଁମାନେ ଫଲୋ କରୁଛ ଆଉ ସେମାନଙ୍କର ଭିଡ଼ିଓ ଦେଖୁଛ, ସେମାନଙ୍କୁ କମେଣ୍ଟ କରୁଛ, ସେମାନଙ୍କୁ ଆପ୍ରିସିଏଟ୍ କରୁଛ ଆହୁରି ଭିଡ଼ିଓ ବନେଇ କହିବା ପାଇଁ, ସେମାନଙ୍କର ମଧ୍ୟ ଭୁଲ ରହିଛି ଏମିତି ଲୋକମାନଙ୍କୁ ସପୋର୍ଟ କରିବା ପାଇଁ ବୋଲିକି। ଭାଇମାନେ, ଏମାନଙ୍କର କଥାକୁ ଏତେ ଇମ୍ପୋର୍ଟାଣ୍ଟ ଦେବାର ଜରୁରୀ ନାହିଁ। ଭାରତକୁ ଏବେ ଗୋଟେ ସଙ୍କଟର ସମୟ ଆସିଛି, ଗୋଟେ ଅସୁବିଧାର ସମୟ ଆସିଛି। ସମସ୍ତେ ନିଜ ନିଜର ହାତ ବଢ଼େଇକି ଧର ଭାଇଚାରାର ସହିତ ସପୋର୍ଟ କରାକରି ହେଇକି ରହିବା ଦରକାର। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ନିଜ ନିଜ ଭିତରେ ମିଶିକି ରହିବାର ଆବଶ୍ୟକ ପଡ଼ିଛି ଏବେ। ସେଇଥିପାଇଁ ଏଇ କଠିନ ସମୟରେ ସମସ୍ତେ ଏଇ ସମୟକୁ ସାମ୍ନା କରିବା ପାଇଁ ପଡ଼ିବ। ବେଶୀ କିଛି କହିବି ନାହିଁ। ଆପଣମାନେ ସମସ୍ତେ ସତର୍କ ହୋଇ ରୁହନ୍ତୁ ଏବଂ ଜରୁରୀକାଳୀନ ଜିନିଷ ଗୁଡ଼ାକ ଷ୍ଟୋର୍ କରି ରଖିନିଅନ୍ତୁ। ଭାଇମାନେ, ଭିଡ଼ିଓକୁ ପୁରାପୁରି ସେୟାର କରନ୍ତୁ। ଏଇ ଅନ୍ଧଭକ୍ତମାନଙ୍କ ପାଖକୁ ପହଞ୍ଚିବା ଦରକାର, ସେମାନେ ମଧ୍ୟ ଜାଣିବା ଦରକାର। ଯାହାକୁ ବେଶୀ ଘୃଣା କରିବ, ଦିନେ ନା ଦିନେ ସେଇ ଲୋକର ହିଁ ସାହାରା ନେବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଭାଇଚାରାରେ ମିଶିକି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଭୀମ।